ନିମ କଢ଼ ପାଟିକି ସିନା ପିତା ଦେହ ପାଇଁ ବହୁତ ଭଲ ହୋଇଥାଏ। ଆମେ ସିନା ଖାଇ ଦେଇଥାଉ କିନ୍ତୁ ଛୋଟ ପିଲାମାନେ ଏହାକୁ ଜମା ବି ପସନ୍ଦ କରିନଥାନ୍ତି। କିନ୍ତୁ ମୋ ଷ୍ଟାଇଲରେ ଥରେ ବନାନ୍ତୁ ନା, ଛୋଟ ପିଲାମାନେ ମନ ଖୁସିରେ ଖାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ଯେଉଁ ଟିକେ ଟିକେ ଡେମ୍ଫ ଅଛି ତାକୁ ସବୁ କାଢ଼ିକି ବାହାର କରିଦେବେ, ନହେଲେ ଅଧିକ ଡେମ୍ଫ ରହିଲେ ଏଇଟା ବହୁତ ପିତା ଲାଗିଥାଏ। ଦେଖନ୍ତୁ ନିମ କଢ଼କୁ ଭଲ ଭାବରେ ଧୋଇବା ପାଇଁ ମୁଁ ପାଣିରେ ପକାଇ ନେଇଛି। ତାକୁ ଭଲ ଭାବେ ଧୋଇକି ଆମେ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ ନିମ କଢ଼କୁ ଭଲ ଭାବେ ଧୋଇ ନେବେ। ଗୋଟେ ଆଳୁ ମୁଁ ନେଇଛି, ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବାଇଗଣ ବି ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଟମାଟୋ ଦୁଇଟା ନେଇ କରୁଛି, ସେଥିପାଇଁ ଟମାଟୋକୁ ଟିକେ ଏଇଭଳିଆ କାଟି ନେଇଛି। ଏଠି ମୁଁ ମସଲାକୁ ଭଲ ଭାବରେ ବାଟି ନେଇଛି। ଆପଣ ଚାହିଁଲେ ଏଥିରେ ରସୁଣ ବି ଆଡ଼୍ କରିପାରିବେ, କାରଣ ମୁଁ ରସୁଣ ଯେହେତୁ ଖାଏ ନା, ସେଥିପାଇଁ ମୁଁ ଖାଲି ଶୁଖିଲା ଲଙ୍କା, ସୋରିଷ ଆଉ ଜିରା ବାଟି ନେଇଛି। ନିମ କଢ଼କୁ ଭାଜିବା ପାଇଁ ମୁଁ ଏଠି କିଛି ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ନହେଲେ ରିଫାଇନ୍ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ଟିକେ ଟେଷ୍ଟ ଅଲଗା ଥାଏ। ସେଥିପାଇଁ ଆମେ ସୋରିଷ ତେଲରେ ନିମ କଢ଼କୁ ଭାଜିବା। ଖାଲି କଞ୍ଚା କଲେ ଟିକେ ବେଶୀ ପିତା ଲାଗିଥାଏ, ସେଥିପାଇଁ ଆମେ ଟିକେ ଭଲ କି ପୋଡ଼ ପୋଡ଼ କରିକି ଭାଜି ନେବା। ଭାଜିକି ତାକୁ କଲେ ଭଲ ଟେଷ୍ଟ ଲାଗେ। ନିମ କଢ଼ ଖାଲି ଭାଜିଲେ ତ ଯାହା ଲାଗେ, କିନ୍ତୁ ମୁଁ ଏଠି ରାଇ ଯେହେତୁ କରିବି ତ ଭଲ କରି ଭାଜିବି। ଲାଲ ଲାଲ ହେଲା ପର୍ଯ୍ୟନ୍ତ ନିମ କଢ଼କୁ ଭଲ ଭାବରେ ଆମେ ଭାଜିବା। ଭାଜିଲେ ତାର ଟିକେ ଟେଷ୍ଟ ଅଲଗା ପ୍ରକାର ହେଇଥାଏ। ଭାଜିଲେ ଟିକେ ବେଶୀ ପିତା ଲାଗେ ନା, ସେଥିପାଇଁ କଞ୍ଚା ପକାଇବା ଅପେକ୍ଷା ଏମିତି ଟିକେ ତେଲରେ ଲାଲ ଲାଲ କରିକି ଭାଜିଦେଲେ ଟିକେ ତାର ପିତା ଅଂଶଟା କମି ଯାଇଥାଏ, ଭଲ ଲାଗେ। ତାକୁ ଭଲ ଭାବରେ ଗୋଟେ ପ୍ଲେଟକୁ କାଢ଼ି ନେବା। ତାପରେ ଆମେ ଯେଉଁ ଆଳୁ ବାଇଗଣକୁ ନେଇଛେ ତାକୁ ଭଲସେ ଭାଜି ନେବା। ଏଥିରେ ହାଫ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଟିକେ ଭାଜି ନେବା। ଆଳୁ ବାଇଗଣ ଭଲସେ ଭାଜି ହେଇଯାଇଛି, ତାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ବାଇଗଣକୁ ଭାଜିକି ଆମେ ସାଇଡ଼୍ କରିନେବା। ଏଇଟା ଟିକେ ତେଲ ପକାଇ ନେବା। ତାପରେ ଦେଖନ୍ତୁ ଶୁଖିଲା ଲଙ୍କା, ଫୁଟଣ ପକାଇ ନେବା। ଫୁଟଣ ଫୁଟିଗଲେ ତାକୁ ବାଟି ରଖିଥିବା ମସଲାରୁ କିଛି ଆଡ଼୍ କରିଦେବା। ସେଥିରେ କିଛି ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇ ନେବା। ତା ଭିତରେ ଭାଜିକି ରଖିଥିବା ଆଳୁ ଆଉ ବାଇଗଣକୁ ପକାଇ ନେବା। ତାକୁ କିଛି ସମୟ ଲୋ ଫ୍ଲେମ୍ରେ ଭାଜି ନେବା। ଭାଜି ହେଇଗଲା ପରେ ସେଥିରେ ପାଣି ଆଡ଼୍ କରିଦେବା। ମୁଁ ସେଥିରେ 1 ଗ୍ଲାସ୍ ପାଣି ଦେଇଛି, ଆପଣ କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେବେ। ଆଉ କାଟିକି ରଖିଥିବା ଆଗରୁ ଟମାଟୋକୁ ସେଥିରେ ପକାଇ ନେବା। ଏମିତି ଟିକେ ଗୋଳେଇ ଦେଇକି ତାକୁ ଆମେ ଘୋଡ଼େଇ ନେବା କିଛି ସମୟ ପାଇଁ। ଦେଖନ୍ତୁ ଫୁଟିଗଲାଣି, ତାକୁ ଆମେ କାଢ଼ିକି ସେଥିରେ ଝୁଣ୍ଟିକି ରଖିଛେ ତାକୁ ଆମେ ସେଥିରେ ପକାଇଦେବା। ପକାଇ ଦେଇକି ଟିକେ ଗୋଳେଇ ଦେବା। ନିମ ଫୁଲଟି ଭଲ ଭାବରେ ସିଝିବା ପାଇଁ ତାକୁ ଏବେ 5 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ ଆମର ଏବେ ପ୍ରସ୍ତୁତ ହେଇଯାଇଛି ନିମ କଢ଼ ରାଇ। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା।
ଏବେ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ନିମକୋଡ଼ ରାଇ। ନିମକୋଡ଼ ଏହିପରି ବନେଇ ଖାଆନ୍ତୁ, ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗିଥାଏ। ମୁଁ ତ ଏମିତି ବନେଇଛି, ଆପଣମାନେ କେମିତି କରନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।